ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ବେରୁତା ମାର ମୋର ପହଞ୍ଚାଇଥିଲୁ ବାଡ଼ିରେ। ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିବା ଟାଇମ୍ ହେଇଗଲାଣି। କାରଣ ଯେହେତୁ ସନ୍ଧ୍ୟାରେ ପାଣି ଦେଲେ ଭଲ, ସେଇଥିପାଇଁ ମାର ମୋର ପଳେଇ ଆସିଥିଲୁ। ଏବେ ଟାଇମ୍ ହେଲାଣି 4:30 ପାଖାପାଖି। ଆପଣମାନେ ପିଆଜ ଗଛ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଛୋଟ ଛୋଟ ଥିଲା। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଟିକେ ଲଙ୍ଗ୍ ହବ, କିନ୍ତୁ ଆପଣମାନେ ଆହୁରି କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ପିଆଜ ଗଛରେ ମା ଏଠି ପାଣି ଦେବା ପାଇଁ ଲାଗି ପଡ଼ିଛନ୍ତି। ତାପରେ ମା ପିଆଜ ଗଛରେ ପାଣି ଦେଇ ସାରିଲା ପରେ ସାର ଦେବେ କହିଲେ। ତାପରେ ମା ଏପଟେ ଲାଗି ପଡ଼ିଲେ ସାର ଦେବା ପାଇଁ ଆଳୁ ଗଛରେ ଆଉ ଓଲକୋବି ଗଛରେ। ମା ତାପରେ ସେପଟେ ସାର ଦେଲା ଭିତରେ ମୁଁ ପାଣି ବାଲ୍ଟି ନେଇକି ପଳେଇ ଆସିଥିଲି। ତାପରେ ମା ସାର ଦେଇ ସାରିଲା ପରେ ମୁଁ କ'ଣ କଲି ନା ସବୁ ଆଳୁ ଗଛରେ ପାଣି ଦେବା ପାଇଁ ଲାଗି ପଡ଼ିଲି। ଆଜି ମୁଁ ଆପଣମାନଙ୍କୁ ଆମ ବାଡ଼ି ଭିଡ଼ିଓରେ ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ତଥାପି ମୁଁ ଅଳ୍ପ କିଛି କଭର କରିଛି ଏଇ ଭିଡ଼ିଓରେ। କିଛି କିଛି ଯୋଉଟା ଆମର ଲଗା ହେଇଛି ନୂଆ ନୂଆ ଗଛ ଗୁଡ଼ାକ, ମୁଁ ପୁଣି ଥରେ ଆପଣମାନଙ୍କୁ ଭଲ ଭାବରେ ଏଇ ଭିଡ଼ିଓରେ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଓଲକୋବି ଆମର ଛୋଟ ଛୋଟ ବସିଗଲାଣି। ଯୋଉ ଲଗା ହେଇଥିଲା ଛୋଟ ଛୋଟ ଦେଖେଇଥିଲି, ଫୁଲକୋବି ଆସିଗଲାଣି। ଆଉ ଏପଟେ ଆମର କାକୁଡ଼ି ଗଛ ଦୁଇ ତିନିଟା ଲଗା ହେଇଥିଲା। ଫୁଲ ତ ବହୁତ ମାତ୍ରାରେ ଧରିଛି, କିନ୍ତୁ କାକୁଡ଼ି କଷି ବି ଚାଲି ଆସିଛି। ଦେଖନ୍ତୁ, ଛୋଟ ଛୋଟ କେତେ ସୁନ୍ଦର ଦେଖାଯାଉଛି କାକୁଡ଼ି କଷି। ଆଉ ଆପଣମାନଙ୍କୁ ଆହୁରି କିଛି ମୁଁ ଦେଖାଉଛି। ଏପଟେ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ମୂଳା ଶାଗ ଆଉ ଲଉଟିଆ ଶାଗ ଲଗା ହେଇଛି। ଆଉ କଲରା ଗଛ ଯେଉଁ ନୂଆ ଲଗା ହେଇଥିଲା, ଦେଖେଇଥିଲି ପୂର୍ବ ଭିଡ଼ିଓରେ, କଲରା ଆସିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଆମେ କିଛି ପରିବା ଚାଷ ଲଗାଉ, ଯେତେବେଳେ ଫଳ ଆସେ ନା, ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ କଲରା ବହୁତ ମାତ୍ରାରେ ଏଥର ଫଳିବ ବୋଧେ ଲାଗୁଛି। ଯେହେତୁ ଏବେ ନୂଆ ନୂଆ ଷ୍ଟାର୍ଟିଂ ବା କଲରା ବହୁତ ସାରା ଫଳିଛି। ଆପଣମାନେ ଦେଖନ୍ତୁ, କେତେ ସାରା କଲରା ହେଇଛି। ଷ୍ଟାର୍ଟିଂରେ ବହୁତ ଭଲ କଲରା ଫଳୁଛି। ଆଉ ଏପଟେ ଦେଖନ୍ତୁ, ମା ଆମର ପିଜୁଳି ଗଛ ଆଉ ଆମ୍ବ ଗଛ ଗୁଡ଼ାକ ପୁରା ପାଖାପାଖି କେତେ ଗୁଡ଼ାକ ଲଗା ହେଇଛି ଆମର। ଦେଖନ୍ତୁ, ବାଡ଼ିରେ ଯେହେତୁ 2 ବର୍ଷ ହେଲା ଆମର ବାଡ଼ିଟା ହେଲା, ତ ଏଥିରେ କିଛି ଆମ୍ବ ଗଛ ଆଉ ପିଜୁଳି ଗଛ ମା ଭର୍ତ୍ତି କରିକି ଲଗେଇ ଦେଇଛନ୍ତି। ଏପଟେ ବି ଆମ୍ବ ଗଛ ଦେଖନ୍ତୁ। ଆଉ ଏପଟେ ଆମର କଦଳୀ କାନ୍ଧି ପଡ଼ିଛି, ମାନେ ଭଣ୍ଡା ଆସିଛି, ସେଇଟା ନୂଆ ଧରିବ। ଏପଟେ ଗୋଟେ କଦଳୀ କାନ୍ଧି ଦେଖନ୍ତୁ ପଡ଼ିଛି। ଏଇଟା ହେଉଛି ଚିନି କଦଳୀ କୁହନ୍ତି ଆମର। ତାପରେ ଏପଟେ ହେଉଛି ତରକାରୀ ଖିଆ କଦଳୀ କୁହନ୍ତି ସେଗୁଡ଼ା। ଦେଖନ୍ତୁ, କଦଳୀ ପଡ଼ିଛି ଏପଟେ। ଆଉ ଆଖୁ ଗଛ ତ ଆପଣମାନେ ଆମ ବାଡ଼ିରେ ଦେଖିଥିଲେ। ମୁଁ ସେପଟରୁ ଭିଡ଼ିଓ କରିକି ଆସିଲା ବେଳକୁ ମା ତାର ଏଠି କ'ଣ ଖୋଜୁଛନ୍ତି। ମୁଁ ପଚାରିଲି, ମା କ'ଣ ଖୋଜୁଛ? ନା, ଏଠି ଗୋଟେ ପିଜୁଳି ପାଚିଥିଲା, ତୋଳିକି ଦେବି, ଖାଇବୁ ଗ। ତାପରେ ମା ତାଙ୍କର ପିଜୁଳି ବାଛିବା ପାଇଁ ଲାଗି ପଡ଼ିଲେ। ଆଉ ହଁ, ଆପଣମାନଙ୍କୁ ଆମ ବାଡ଼ି ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ତାପରେ ମା ଗୋଟେ ପିଜୁଳି ଖୋଜିକି ପାଇଗଲେ। ତାପରେ ମା ପିଜୁଳିଟା ତୋଳିକି ମୋତେ ଦେଇଦେଲେ। ଆମ ବାଡ଼ିର ପିଜୁଳି ଟୋଟାଲି କଷା ଲାଗେନି, ବହୁତ ମିଠା ଲାଗେ। ତାପରେ ମୁଁ ଡେରି ନ କରିକି, ମୋତେ ଯେହେତୁ ପିଜୁଳି ଭଲ ଲାଗେ, ମୁଁ ଖାଇବା ପାଇଁ ଲାଗି ପଡ଼ିଲି। ଆଉ ହଁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ କ'ଣ କ'ଣ ପରିବା ଲଗେଇଛନ୍ତି ଆପଣଙ୍କ ବାଡ଼ିରେ, କମେଣ୍ଟରେ ସେଇଟା ବି ଜଣେଇବେ।